ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କ'ଣ? ଏଥିରେ ଆପଣମାନେ 10ରୁ 20 ହଜାର ଟଙ୍କା ବିନା ଗ୍ୟାରେଣ୍ଟିରେ ଲୋନ୍ ଆଣିପାରିବେ। ଲୋନ୍ ଆଣିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଡକ୍ୟୁମେଣ୍ଟ ଥିବା ଦରକାର, ସେଥିପାଇଁ ଆପଣମାନେ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଡିଟେଲରେ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଏସ୍ ଓଡ଼ିଶାକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗତ 2020 କରୋନା କାଳରେ କ୍ଷୁଦ୍ର ବ୍ୟବସାୟୀ, ଯେପରିକି ଉଠା ଦୋକାନୀ, ବୁଲା ବିକାଳିଙ୍କ ସ୍ୱାର୍ଥକୁ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ସମ୍ପର୍କରେ ଅନେକ ଏବେ ବି ସଠିକ୍ ତଥ୍ୟ ଜାଣିନାହାନ୍ତି। ଭାରତରେ ଗରିବ ଶ୍ରେଣୀରେ ବାସ କରୁଥିବା ଲୋକ ଖଟିଖିଆ। ସନ୍ଧ୍ୟାରେ, ଦିନରେ ଖଟିବାକୁ ଗଲେ ସନ୍ଧ୍ୟାରେ ସେମାନଙ୍କ ଘରେ ଚୁଲି ଜଳିଥାଏ। ଏହି ଶ୍ରେଣୀର ଲୋକମାନେ ପ୍ରାୟତଃ ଦିନରେ ରାସ୍ତା କଡ଼ରେ ଛୋଟିଆ ଷ୍ଟଲ୍ଟିଏ ପକାଇ ଛୋଟ ଛୋଟ ସାମଗ୍ରୀ ବିକ୍ରି କରି ଘର ଚଳାନ୍ତି। ସେଥିରୁ ହିଁ ସେମାନଙ୍କର ପରିବାର ଭରଣ ପୋଷଣ ହୋଇଥାଏ। ଏଭଳି ଶ୍ରେଣୀର ପରିବାର ବର୍ଗଙ୍କ ଜୀବନଶୈଳୀରେ ବିକାଶ ପାଇଁ ସରକାର ସେମାନଙ୍କ ପାଇଁ ବିନା ସୁଧରେ ଏବଂ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନା 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳିପାରିବ। ଏହି ଋଣ ସମୟରେ ପରିଶୋଧ କଲେ ସେଇ ବ୍ୟକ୍ତିଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଋଣ ପୁନଃ ଯୋଗାଇ ଦେଉଛି। ଏହି ରାଶିଠାରୁ ଅଧିକା ଟଙ୍କା ମଧ୍ୟ ଦେଇପାରିବ ବ୍ୟାଙ୍କ, ଯାହା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଆବେଦନକାରୀଙ୍କର କୌଣସି ସିବିଲ୍ ସ୍କୋର ଆବଶ୍ୟକ ନାହିଁ। ଏହି ଯୋଜନାକୁ ଅତ୍ୟନ୍ତ ସରଳ କରାଯାଇଛି, ଯାହାଦ୍ୱାରା ଆବେଦନକାରୀଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ବ୍ୟାଙ୍କକୁ ଯାଇ ଏହି ବିଷୟରେ ସବିଶେଷ ସୂଚନା ପ୍ରାପ୍ତ କରିପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ 50 ଲକ୍ଷରୁ ଅଧିକ ବ୍ୟବସାୟୀ ଏହି ଯୋଜନାରେ ଲାଭ ଉଠାଇ ସାରିଛନ୍ତି।